ଜାପାନରେ ସାମୁଦ୍ରିକ ଝଡ଼ ଜେବିର ତାଣ୍ଡବ, ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ପବନ ବୋହିବାରୁ ଘଟିଛି ବ୍ୟାପକ କ୍ଷୟକ୍ଷତି। ଏହା ସହ ଦେଶରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଥିବାରୁ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ପବନର ମାତ୍ରା ଏତେ ଅଧିକ ହୋଇଛି ଯେ ଅନେକ ଘରର ଛାତ ମଧ୍ୟ ଭାଙ୍ଗି ଯାଇଛି। ଜାପାନର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଏହି ପବନରେ ଅନେକ କ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ପବନରେ 800 ଲୋକ ବିଭିନ୍ନ ସ୍ଥାନରେ ଫସି ରହିଥିବା ବେଳେ ଅନେକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ବିଦେଶୀଙ୍କୁ ଏଠାରୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯିବାକୁ ଜାପାନ ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଯଥାଶୀଘ୍ର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପବନ ଓ ବର୍ଷା କମିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସରକାର କହିଛନ୍ତି।